Oh,
ମଧନ ମୋ ସୁନା ମୋ ଗଳା ଝୁଲ ମୋ ଝୁଲଣା ହାତୀ ଝୁଲ ମୋ ଝୁଲଣା
कौशल्या कैकेयी सुमित्रा तेणे राम लक्ष्मण भरत शत्रुघ्न को कुलगुरु वशिष्ठ अपेक्षार अच्छा अरे तो कहीं महाराज अरे देख देख पुत्र मान को आम पांच वर्ष पूरा को लगे एणु पुत्र मान आम विद्या शिक्षा करने नितांत तो आवश्यक कहीं राणी शिक्षा हूँ प्रत्येक शिशुर मौलिक अधिकार से आम पिता माता हुई बात ही पारे एणु गुरुकूल को जाई पुत्र माने आमर साहित्य विज्ञान इतिहास वेद शास्त्र पुराण तर्क सबकि अध्ययन करने को महाराज आप निश्चय रही जातु मु राम लक्ष्मण भरत शत्रुघ्न को वीर बेश सजा आणु महाराज आप निश्चय ये हूँ पुत्र मान को राणी अंतपुर को नहीं चल रानी महाराज अधिकम विद्याति गुप्ता धनम विद्या दश करी सुख लाभ करी विद्या गुरुना गुरु विद्या बंधु जनार्दनाशन करी विद्या पर दैवतम विद्या सुराज पूजितो ही मनु विद्या विहीन पशु एहर भवत्व हेला जे व्यक्ति पाखरे जदि टिके उत्तम विद्या थाए से व्यक्ति जनक अंध हेउ बा छोटा हेउ बा चंडाल हेउ बा ब्राह्मण जदि उत्तम विद्या टिके से व्यक्ति पाखरे थाए से विद्या टिके को से व्यक्ति आभूषण स्वरूप होइथाए जेपरि कि अष्टावक्र मुनि शरीर तो तांकर विकृत हेले मध्य उत्तम विद्या तांकर निकटरे थिबा हेतु से जगतरे चीर पूज्यमान विद्या अत्यंत गोपनीय संपत्ति अटे जहाँ को चोरा चोरी करी पारे ना निज भाई मध्य भाग नहीं पारे ना तेणुक ऋषि मुनि माने विद्या को गुरु मानंकर गुरु अर्थात परम गुरु मध्य कहंती विद्या अर्जन करिबा द्वारा बंधु स्वजन आत्मीय परिजन समाज समस्त कल्याण करिथे तेणुक विद्या को देवता मानंकर देव अर्थात परम देव मध्य कहंती समस्त राजकार्य रे उत्तम विद्या को आवृत करा जाय थाए हाउ जदि से व्यक्ति को पाखरे टिके विद्या न थाए ताहेले ए शिक्षित समाज रे से व्यक्ति जनक पशुतुल्य समान अटे तेणु मु कहिबार कथा हे मोर प्रिय अयोध्यार प्रजाबृंद आपण माने समस्ते निज निजर संतान संतति मानंकु निश्चित रूपे विद्यालय एवं गुरुकुल को शिक्षा लाभ करने निमंत्र छाड़
ସମଗ୍ର ଆର୍ଯ୍ୟବ୍ରତର ସମ୍ରାଟ ହୋଇଥିବା ହେତୁ ମୋର ପ୍ରିୟ ପ୍ରଜାମାନଙ୍କୁ ଏହା ମୋର ଉପଦେଶ ଏବଂ ଆଦେଶ ମଧ୍ୟ। ପରିବର୍ତ୍ତିତଶୀଳ ଦୁନିଆରେ ସମୟ ଚକ୍ରରେ ପରିବର୍ତ୍ତିତ ହୋଇ ହେ ଅପୁତ୍ରିକ ରାଜା ଦଶରଥ, ଆଜି ଭାଗ୍ୟକ୍ରମେ ଚାରିପୁତ୍ର କରିଛି ଦର୍ଶନ। ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ରତ୍ନ ସମ ଚାରିପୁତ୍ର ମୁଁ ଲାଭ କରିଛି। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରିପୁତ୍ର ମୋର ଆଲୋକିତ କରୁଛନ୍ତି ରାଜପୁରେ। ଏହା କେବଳ ସମ୍ଭବ ହୋଇଛି ସେହି ଋଷି ମୁନି ତପସ୍ୱୀଙ୍କ ଆଶୀର୍ବାଦ ଦ୍ୱାରା। ହେ ଋଷି ମୁନି ପୁଙ୍ଗବ, ତୁମରି କରୁଣାରୁ ଆଜି ଅଯୋଧ୍ୟର ଗୌରବର ବି ଉଦୟ ହୋଇଛି। ଧନ୍ୟ ତୁମେ, ଧନ୍ୟ ତୁମ ତପଯୋଗ ମନ୍ତ୍ର। ଅଯୋଧ୍ୟର ମହାରାଜ ଦଶରଥଙ୍କର ଜୟ ହେଉ। ଅଯୋଧ୍ୟ ମାନଦଣ୍ଡ ଧରି ମହାରାଜ ଦଶରଥଙ୍କର ଜୟ ହେଉ। ସୂର୍ଯ୍ୟ ବଂଶ ଧରି ରାଜା ଦଶରଥଙ୍କର ଜୟ ହେଉ। କିଏ କିଏ? ମହର୍ଷି ବିଶ୍ୱାମିତ୍ର, ସ୍ୱାଗତମ୍, ସୁସ୍ୱାଗତମ୍ ମହର୍ଷି। ପ୍ରଣାମ ମହର୍ଷି ଶ୍ରୀ ଚରଣେ ତବ। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଶୁଭାତ୍ମବ। କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ। ମହର୍ଷି, ଆପଣଙ୍କ ଆଗମନରେ ସମଗ୍ର ଅଯୋଧ୍ୟା ମୋର ପାବନ ହୋଇଛି, ପବିତ୍ର ହୋଇଛି ମୋର ରାଜପ୍ରାସାଦ। ହେଲେ ମହର୍ଷି, ଏ ଅସମୟରେ ଆପଣ କି ଅଭିପ୍ରାୟ ନେଇ ଆସିଛନ୍ତି ଅଯୋଧ୍ୟାର ରାଜପ୍ରାସାଦକୁ? ରାଜା, ଆସିଛୁ ମୁଁ ତପସ୍ୟା ଘେନି ଏକ ପ୍ରକାର କାମନା। ଜଗବେଳେ ଜାଣିଲି ସ୍ୱୟଂ ଗୋଲକପତି ବିଷ୍ଣୁ ପୁତ୍ର ରୂପରେ ଜନ୍ମ ଲାଭ କରିଛନ୍ତି ତମ ଏହି ଅଯୋଧ୍ୟାର ରାଜବାଟିକାରେ। ସାଧୁ ସାଧୁ ମହର୍ଷି। ରାଜନ, ମହାଭାଗ୍ୟବାନ ତୁମେ, ଅପତ୍ରିକ ଦଶରୁ ମୁକ୍ତି ଲାଭ ପାଇ ଗୋଲକପତି ବିଷ୍ଣୁଙ୍କୁ ପୁତ୍ର ରୂପେ ଲାଭି ତୁମର ଏହି ଜୀବନ ଧନ୍ୟ ହୋଇଛି। ରାଜନ, ରାଜନ ଆଗମନର ଅଭିପ୍ରାୟ ଶୁଣନ୍ତୁ। ରାଜନ ପ୍ରୟାସ କରନ୍ତି ଯେବେ ମୁନୁଷିଗଣ କରିବାକୁ ଯଜ୍ଞାରମ୍ଭ, ତାଡ଼କି ନାମକ ଦୃଷ୍ଟ ରାକ୍ଷସରେ ଯଜ୍ଞ ପ୍ରଶେଷ। ଦୃଷ୍ଟ ରାକ୍ଷସରେ କେହି ନ ପାରନ୍ତି ବୋଧି। ରାଜନ ଧ୍ୟାନ ବେଳେ ମୁଁ ଜାଣିବି ସକାଳ ତମ ପୁତ୍ର ରାମଚନ୍ଦ୍ର ଏକ ତାଡ଼କି ବିନାଶ ଲାଗି ହୋଇବେ ସକ୍ଷମ। ରାଜନ ସେ ସକାଶେ ଆସିଅଛି ତମ ରାଜବାଟିକାକୁ, ଘେନିଯିବି ରାମ ଲକ୍ଷ୍ମଣଙ୍କୁ ମହରି ସଙ୍ଗତେ ତାଡ଼କି ନିଧନେ। ମହର୍ଷି ମହର୍ଷି, ଆପଣ ଏହି ଅଭିପ୍ରାୟ କରିଲେ ବକ୍ତବ୍ୟ ମହର୍ଷି, ଅତି ଅଳ୍ପ ବୟସର ମୋର ରାମ ଧନୁର୍ବାଣ ଜାଣିନାହିଁ ଧରି, କି କରିବ ରଣ, ଦେଖିନାହିଁ ଚକ୍ଷୁରେ ସେ ଗିରିଝର ଗହନ ଜଙ୍ଗଲ, ପୁଣି ପୁଣି କର୍ଣ୍ଣରେ ଶୁଣିଲେ କେବେ ହିଂସ୍ର ଜନ୍ତୁଙ୍କ ଗର୍ଜନ। ମହର୍ଷି, ମୁଁ ଯିବି, ମୁଁ ନିଜେ ଯାଇ ଦୁଷ୍ଟ ରାକ୍ଷସୀ ସହିତ ଯୁଦ୍ଧ କରିବି। ଅଯୋଧ୍ୟାର ଚତୁରଙ୍ଗିଣୀ ସେନା ନେଇ ଦୁଷ୍ଟ ରାକ୍ଷସୀକୁ ମୁଁ ହତ କରିବି। ଆପଣଙ୍କ ଯଜ୍ଞ ରକ୍ଷା ମୁଁ ନିଜେ କରିବି। ହେଲେ ମୋର କୋମଳ ମତେ ରାମକୁ, ନା ନା ମହର୍ଷି, ରାମ ଲକ୍ଷ୍ମଣକୁ ମୁଁ ଦେଇପାରିବି ନାହିଁ। କେବଳ ମୋ ସତେ ଶ୍ରୀରାମ ଲକ୍ଷ୍ମଣ, ଆରେ ଆରେ ଜ୍ଞାନହୀନ ଅଯୋଧ୍ୟା ଭୂପାଳ, ଯାହାର ନାମରେ କପାଇ ଏଇ ତ୍ରିଭୁବନ, ଯାହାର ନାମ ଶୁଣେ ଭଗବେଦ ଦେବତା ଦାନବେ ମାନବେ, ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ସେଇ ବିଶ୍ୱାମିତ୍ର ଆଜ୍ଞାକୁ କରୁଛ ଆକ୍ଷେପ। ଆରେ
ତୁମକୁ କଣ ଜଣା ନାହିଁ ସୂର୍ଯ୍ୟବଂଶ ପରମ୍ପରା କଥା? ମନେ ପକାଓ, ମନେ ପକାଓ ଥରେ ତୁମର ସେ ସୂର୍ଯ୍ୟବଂଶୀ ଦ୍ୱାରା ରାଜଧାନବୀ ହରିଶ୍ଚନ୍ଦ୍ର କଥା ଉଦ୍ୟାନରେ ମର ରମ୍ଭା ମେନକା ଆଦି ଉର୍ବଶୀ ମାନଙ୍କୁ ପୁଷ୍ପ ତଳାଉଥିବା ଚରେଇ ନେଇ ସେମାନଙ୍କୁ ମୁଁ ବନ୍ଦୀ କରିଥିଲି। ସେ ତୁମର ବିନା ଅନୁମତିରେ ସେମାନଙ୍କୁ ମୁକୁଳାୟିତ କରିଥିଲେ। ସେ ତୁମର କ୍ରୋଧାନଳରେ ପ୍ରଚଳିତ ହୋଇ ସେ ତୁମ ସୂର୍ଯ୍ୟ ବଂଶଧର ରାଧା ଦଶରଥ ହୋଇଥିଲେ ଚଣ୍ଡାଳର କ୍ରୀତ ଦାସ ପୁଣି ଜଗିଥିଲେ ଯାଇ ସଚନ ଘାଟରେ। ତୁମେ ଜଣେ ସୂର୍ଯ୍ୟ ବଂଶ ହୋଇ ଲିମ୍ପ ଭୁଲି ଯାଉଛ ସେଇ ସତ୍ୟ ପରମ୍ପରା କଥା। ଶୁଣ ରାଧନ, ମୋ ସାଥେ ଯଦି ନ ଦେବ ଶ୍ରୀରାମ ଲକ୍ଷ୍ମଣେ ଏଇ ତୁମ ସୁନାର ଅଯୋଧ୍ୟାକୁ ଧ୍ୱଂସ କରିଦେବି। ମୁଁ ଧ୍ୱଂସ କରିଦେବି ତୁମ ସୁନାର ଅଯୋଧ୍ୟା। ହଁ ହଁ, ଏଇ ନିମିଷକୁ ମୁଁ ଧ୍ୱଂସ କରିଦେବି ଅଯୋଧ୍ୟା ନଗରୀ। ମହର୍ଷି କେଉଁ ଜନ୍ମରେ କି ପାପ କରିଥିଲି ଯେ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଅପୁତ୍ରିକ ଦୋଷରେ ପତିତ ହୋଇ ବହୁ ଲୁଞ୍ଚା ନିଦ୍ୟା ଅପବାଦ ସହିଥିଲି। ଆପଣଙ୍କ ଭଳି ପରମ ତେଜସ୍ୱୀ ଜ୍ଞାନ ଯଶସ୍ୱୀ ଋଷି ମୁନିମାନଙ୍କ ଆଶୀର୍ବାଦରୁ ରାମ ଭଳି ପୁତ୍ର ରତ୍ନ ମୁଁ ପ୍ରାପ୍ତ ହୋଇଛି। ସେଥିପାଇଁ ତ ତୁମେ ଭାଗ୍ୟବାନ, ସ୍ୱୟଂ ଗୋଲକପତି ବିଷ୍ଣୁଙ୍କ ପୁତ୍ର ରବି ତୁମର ଏହି ଜୀବନ ଧ୍ୱଂସ ହୋଇଛି। ରାଧନ ଧ୍ୱଂସ ହୋଇଛି, ଆଜି କିମ୍ବା ଆଜି କିମ୍ବା ସେହି ପୁତ୍ର ପାଇଁ ଉଛୁଳି ପଡୁଛି ଆପଣଙ୍କର ଆଶ୍ରଦ୍ଧା। କୁହ ମୋ ସାଥେ ନ ଦେବ ଶ୍ରୀରାମ ଲକ୍ଷ୍ମଣେ ଛାଡ଼ି ଶ୍ରୀରାମ ଲକ୍ଷ୍ମଣ ମୋ ପାଶେ। ମହର୍ଷି, ମୁଁ ଆପଣଙ୍କ ପରାକ୍ରମ ଜାଣେ। ମୋର ପୂର୍ବଜ ମାନେ ଆପଣଙ୍କ ପାଖରେ ଚିର କୃତଜ୍ଞ। ହେ ଭଗବାନ, ଯଦି ଏହା ବିଧି ନିର୍ଦ୍ଦେଶ ତାହେଲେ ମୁଁ ବା ରଖିବାକୁ କିଏ। ହେଉ, ଆପଣ କ୍ରୋଧ ଶାନ୍ତ କରନ୍ତୁ ମହର୍ଷି। ଯଦି ଯିବେ ଶ୍ରୀରାମ ଲକ୍ଷ୍ମଣ ଆପଣଙ୍କ ସାଥେ, ଯାଇ ଏବେ ଘେନି ଆସେ ମାତୃ ଅନ୍ତପୁରୁ। ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବି ନାହିଁ। ଦୟାକରି ଆପଣ କ୍ରୋଧ ଶାନ୍ତ କରନ୍ତୁ। ନ ପାଇଲା ପର୍ଯ୍ୟନ୍ତ ଶ୍ରୀରାମ ଲକ୍ଷ୍ମଣ ପ୍ରଧାନ ଶକ୍ତ ହେବ ନାହିଁ। ଘର ଅତି ଶୀଘ୍ର ଘେନି ଆସ। ଗଲକପତି ବିଷ୍ଣୁ, ହଁ ହଁ ସ୍ୱୟଂ ଗଲକପତି ବିଷ୍ଣୁ,
ଆସିଛନ୍ତି ଏଇ ଧରାଧାମକୁ ଦୃଷ୍ଟମାନଙ୍କର ବିନାଶ ନିମନ୍ତେ। ହଁ ଯାଇ ଦେଖେ ସେଇ ସୂର୍ଯ୍ୟ ବଂଶଧର ରାଜା ଦଶରଥ ମୋ ସାଥେ ଦେଉଛନ୍ତି କି ନା ଶ୍ରୀରାମ ଲକ୍ଷ୍ମଣ। ସୂର୍ଯ୍ୟ ବଂଶଧର ରାଜା ଦଶରଥ ଶ୍ରୀରାମ ଲକ୍ଷ୍ମଣ ସହିତ ମୋ ସାଥେ ଦେଉଛନ୍ତି କି ନା। ରାମ ତୁମେ ତ ସେହି ଜଗତ ଜୀବନ ରାମ, ଯଦି ଆସିଚ ଧରରେ ହେ ଧରଣୀ ପତି, ରକ୍ଷା କର ଏହି ଧରଣୀକୁ ତୁମର। ଶୁଣନ୍ତୁ ମହର୍ଷି, ଅନ୍ଧ ମୁନିଙ୍କ ଶାପେ ପୁତ୍ର ସକେ ମୃତ୍ୟୁ ମାର କପାଳ ଲିଖନ। ମୃତ୍ୟୁ କାଳେ ପୁତ୍ର ମୁଖ ନ ପାରିବି ଦେଖି, ଆଉ ଆଉ ଜାଣିଲେ ମୁଁ ଏ ବୟସେ କେତେବେଳେ ହେବ ମୋର ମୃତ୍ୟୁ। ଏଣୁ ରାମ ଲକ୍ଷ୍ମଣଙ୍କୁ ଦଣ୍ଡ ହେଲେ ମୋ ପାଶ୍ୱରୁ ନ କରେ ଅନ୍ତର। ରାମ ଲକ୍ଷ୍ମଣ ଲାଗି ତୁମେ ନ କର ଭବନ, ତାରକୀକୁ କରିଲ ବିନାଶ, ଅତି ଶୀଘ୍ର ସୁକୁଶଳେ ଫେରିବେ ଆପଣଙ୍କ ରାଜବାଟୀକୁ ଶ୍ରୀ ରାମ ଲକ୍ଷ୍ମଣ। ବିଦାୟ ଦିଅନ୍ତୁ ପିତା, ମାତୃପଦ ଧୂଳି ଗେନି ଯିବୁ ଆମ୍ଭେ ମହର୍ଷିଙ୍କ ସାଥେ। ଆୟୁଷ୍ମାନ ଭବ, ଯଶସ୍ୱୀ ଭବ, ଚିରଞ୍ଜୀବୀ ଭବ। ଯାହା ପୁତ୍ର
ମୁଁ କରେ ଆଶୀର୍ବାଦ, ନିରାପତ୍ତେ ଫେରିଆସ ଗୃହେ। ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କି ପାଇଁ, ଏ ଘରର କଲ୍ୟାଣ ଲାଗି ଆମ୍ଭେ ଦୁହେଁ ଢାଳି ଦେବୁ ପ୍ରାଣ। ତେବେ ଚାଲବଛ ରାଘବ ଯୁଗଳ। ତେବେ ଚାଲନ୍ତୁ ମହର୍ଷି, ଚାଲବଛ। ରାମ ମୋର ଧ୍ୟାନ ଜ୍ଞାନ ଜୀବନ ସର୍ବସ୍ୱ, ତାକୁ ଆଜି ତୁମ ସାଥେ ନେଇ ଚାଲିଗଲ। ଚତୁର୍ଦ୍ଦିକ ମୋତେ ଦିଶୁଛି ଅନ୍ଧାର, ଏହି ଯେ ରାମ ମୋର ଚାଲିଯାଏ ଋଷିଙ୍କ ସଙ୍ଗରେ। ହେ ଭଗବାନ, ଏ କଣ କଲ ପ୍ରଭୁ, ଏ କଣ କଲ, ଆରେ ମୋର ରାମ, ଆରେ ମୋ ଲକ୍ଷ୍ମଣ।